ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ମୋ ନଣନ୍ଦଙ୍କ ବର୍ଥଡେ। ସେଥିପାଇଁ ଆମ ଭାଇ ଯାଇଛନ୍ତି ତାଙ୍କ ପାଇଁ କେକ୍ ଆଣିବା ପାଇଁ। କେକ୍ ଆଣିଲା ପରେ ତାଙ୍କ ପାଇଁ କିଛି ସ୍ପେଶାଲ କରିଛୁ ଆମେ ଘରେ, ଡେକୋରେସନ୍, କେକ୍, ପୁରୀ, କ୍ଷୀରି, ବହୁତ କିଛି। ଆଉ ମୁଁ ବହୁତ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୋର କିଛି ବେଶୀ ଭିଡ଼ିଓ ନାହିଁ। ତାପରେ ଆମେ ବେଲୁନ୍ ସଜେଇବାରେ ଲାଗିଗଲେ। ତାପରେ ମୁଁ ଯାଇକି କେକ୍ ତାଙ୍କର ଡେକୋରେସନ୍ କଲି। ଡେକୋରେସନ୍ କଲା ପରେ ଏଇଟା ମୋର ଫର୍ଷ୍ଟ ବର୍ଥଡେ ତାଙ୍କ ସହିତ, ତ ମୁଁ ଭାବିଲି ତ ତାଙ୍କୁ କିଛି ସରପ୍ରାଇଜ୍ ଦେବି। ସେଥିପାଇଁ ଏସବୁ ପ୍ଲାନ୍ ଥିଲା। ଆକ୍ଚୁଆଲି ତାଙ୍କ ଏକ୍ଜାମ୍ ଥିଲା। ତାଙ୍କ ଏକ୍ଜାମ୍ ଦିନ ହିଁ ତାଙ୍କୁ ମୁଁ ନେଇ ଆସିଲି ମାମୁଁ ଘରୁ। ସେ ସେ ସଡେନଲି ଆସି ପହଞ୍ଚିଲେ, କେକ୍ କାଟିବା ଟାଇମ୍ରେ ହିଁ ଆସି ପହଞ୍ଚିଲେ। ଆଉ ଇଏ ଆମ ଫ୍ୟାମିଲି, ଫୁଲ୍ ଫ୍ୟାମିଲି, ମୋ ବାପା, ମା ଆଣ୍ଡ ମୋ ନଣନ୍ଦ କେକ୍ କାଟିଲେ। ଆଉ ଏଇଟା କେକ୍ କଟା ସମୟରେ ସେ ଭିଡ଼ିଓ ବନାଇଥିଲା। ସେ ମୋତେ ଖୁଆଇବା ପାଇଁ ଯାଉଥିଲେ, ମୁଁ କିନ୍ତୁ ମାମିଙ୍କୁ କହିଲି ତାଙ୍କୁ ଖୁଆଅ। ତାପରେ ସେ ବାପାଙ୍କୁ ଖୁଆଇଲେ। ଆଉ ଟିକେ କିଛି ମଜାମସ୍ତି ହେଲା, ଟିକେ ଡ୍ୟାନ୍ସ ବି ହେଲା। ତାପରେ ଆମେ ସମସ୍ତେ ମିଶିକି ପୂଜାଙ୍କୁ ଖୁଆଇଦେଲ କେକ୍। ତାଙ୍କ ମୁହଁରେ ସବୁ ଗୁଡ଼ା କେକ୍ ବୋଳିଦେଲ, ଆପଣମାନେ ଦେଖିବେ। ତାପରେ ସେ ଏତେ କ୍ୟୁଟ୍ ଦେଖା ହେଉଥିଲେ ନା, ତାଙ୍କୁ ସମସ୍ତେ ହଇରାଣ ହରକତ କରୁଥିଲେ, ତାଙ୍କ ମୁହଁରେ କେକ୍ ଲଗାଉଥିଲେ। ଆମର ସାନ ବାପା ତାଙ୍କୁ ପଇସା ଦେଲେ, କହିଲେ ଏଇଟା ମୋ ତରଫରୁ ତୋ ପାଇଁ ଗିଫ୍ଟ। ଆଉ ତାପରେ ସବୁ ଛୋଟ ଛୋଟ ପିଲାଙ୍କୁ ସେ କେକ୍ ଖୁଆଇଦେଲେ। ତାପରେ ପିଲାମାନେ ସବୁ ବସିଲେ। ତାପରେ ମୁଁ ପୁରୀ, ତରକାରୀ, କ୍ଷୀରି, ଆମର ବହୁତ କିଛି ହେଇଥିଲା। ତାପରେ ପିଲାମାନଙ୍କୁ ଦେଲା ପରେ ପିଲାମାନେ ଖାଇକି ଖୁସି ହେଇକି ଘରକୁ ଗଲେ। ଟାଟା।